ବ୍ୟାନ୍ ହେଲା ପିଲାଙ୍କ କଫ୍ ସିରପରେ ମିଶୁଥିଲା ବିଷ, ଯାଉଥିଲା ପିଲାଙ୍କ ଜୀବନ। 2 ବର୍ଷ କମ୍ ବୟସର ପିଲାଙ୍କୁ କଫ୍ ସିରପ ନ ଦେବାକୁ ସରକାରଙ୍କ ନିର୍ଦ୍ଦେଶ। ଛୋଟ ଛୋଟ ପିଲାଙ୍କ ଜୀବନ ସାଥେ ଖେଳା ଯାଉଥିଲା ଖେଳ। ଔଷଧରେ ମିଶୁଥିଲା ଡାଏଥିଲିନା ଗ୍ଲାଇକଲ୍ ଭଳି ବିଷାକ୍ତ, ଯାହାକୁ ନେଇ ଅନେକ ସମୟରେ ଔଷଧରେ କିଛି ନିମ୍ନମାନର ଅପମିଶ୍ରଣ କରାଯାଉଥିବାର ମଧ୍ୟ ସନ୍ଦେହ କରାଯାଉଥିଲା, ଯାହାକୁ ନେଇ ଛୋଟ ଛୋଟ ପିଲାମାନଙ୍କ କଫ୍ ସିରପକୁ ନେଇ ବଢ଼ୁଛି ଭୟ। ଏହାରି ଭିତରେ ବ୍ୟାନ୍ ହୋଇସାରିଛି ତାମିଲନାଡୁ, ମଧ୍ୟପ୍ରଦେଶରେ କୋଲ୍ଡ୍ରିପ୍ କଫ୍ ସିରପ। ଲାବୋରେଟୋରୀ ପରୀକ୍ଷାରୁ ଔଷଧରେ କିଛି ଅପମିଶ୍ରଣ କରାଯାଉଛି ବୋଲି ଜଣାପଡ଼ିଥିଲା, ଯାହାକି ଜୀବନ ଯିବା ଭଳି ସାଂଘାତିକ ଡାଏଥିଲିନ୍ ଗ୍ଲାଇକଲ୍, ଯାହାକୁ ନେଇ ସନ୍ଦେହ କରିବାର ମୂଳ କାରଣ ହେଲା ଗୋଟିଏ ମାସ ଭିତରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଫ୍ ସିରପ ଖାଇବା ପରେ 11 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପୁରା ଦେଶରେ ଆତଙ୍କ ଖେଳିଯାଇଥିଲା। ଆଉ ଏହାପରେ ଫାର୍ମ କମ୍ପାନୀର ଔଷଧ ବିତରଣ ଉପରେ କର୍ତ୍ତୃପକ୍ଷ ରୋକ ଲଗାଇଛନ୍ତି। ଏଥିସହ ତାମିଲନାଡୁରେ ବିବାଦୀୟ ହୋଇଥିବା ସିରପ କୋଲ୍ଡ୍ରିପ୍ ବିକ୍ରି ଉପରେ କଟକଣା ଲଗାଯାଇଛି। ଖାଲି ସେତିକି ନୁହେଁ, ଅନ୍ୟପଟେ ରାଜସ୍ଥାନ ସରକାର ମଧ୍ୟ ରାଜ୍ୟ ଔଷଧ ନିୟନ୍ତ୍ରଣକୁ ନିଲମ୍ବନ କରିବା ସହ କମ୍ପାନୀର ଔଷଧ ବଣ୍ଟନକୁ ମଧ୍ୟ ବନ୍ଦ କରିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ 2 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କଫ୍ ସିରପ ନ ଦେବାକୁ ମାର୍ଗଦର୍ଶିକା ଜାରି କରିଛନ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରର ସବୁ ଡାକ୍ତରଖାନାରେ ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବ। ସେ ଯାହା ବି ହେଉନା କାହିଁକି, କୁନି କୁନି ପିଲାମାନଙ୍କ ଜୀବନ ସାଥେ ଯେଉଁ କଫ୍ ସିରପ କମ୍ପାନୀ ଏଭଳି ଖେଳ ଖେଳୁଛନ୍ତି, ତାଙ୍କୁ ତୁରନ୍ତ ବ୍ୟାନ୍ ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ମଧ୍ୟ କରାଯାଇଛି। ରିପୋର୍ଟ ସଂସ୍କାର ଓଡ଼ିଶା ଲାଇଭ୍।